ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ପୁଣି ଖୋଲିବ ସିଆର୍ପିଏଫ୍ କ୍ୟାମ୍ପ। ମାଓବାଦୀଙ୍କ ପ୍ରଭାବ ବୃଦ୍ଧିକୁ ଲକ୍ଷ୍ୟ କରି ପୁନର୍ବାର ଖୋଲିବ। ରାଉରକେଲା କେବଲାଙ୍ଗ ଥାନା ଅଞ୍ଚଳରେ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ କ୍ୟାମ୍ପଟି କାର୍ଯ୍ୟକ୍ଷମ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ପୂର୍ବରୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳରେ ସିଆର୍ପିଏଫ୍ କ୍ୟାମ୍ପ ଖୋଲାଯାଇ ସ୍ଥାନୀୟ ପୋଲିସଙ୍କ ସହାୟତାରେ ସିଆର୍ପିଏଫ୍ର ମିଳିତ ସର୍ଚ୍ଚ ଅପରେସନ କରାଯାଉଥିଲା। କିନ୍ତୁ ମାଓବାଦୀଙ୍କ ପ୍ରଭାବ ହ୍ରାସ ପାଉଥିବା ଲକ୍ଷ୍ୟ କରି ସିଆର୍ପିଏଫ୍ କ୍ୟାମ୍ପଗୁଡ଼ିକୁ ସେହି ଥାନା ଅଞ୍ଚଳରୁ ଉଠାଇ ନିଆଯାଇଥିଲା। ବର୍ତ୍ତମାନ ମାଓ ପ୍ରଭାବକୁ ଲକ୍ଷ୍ୟ କରି କେବଲାଙ୍ଗ ଥାନା ଅଞ୍ଚଳରେ କ୍ୟାମ୍ପ ଆରମ୍ଭ କରାଯାଇଛି। ଆବଶ୍ୟକତା ଅନୁଯାୟୀ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଏହି କ୍ୟାମ୍ପ ପୁଣି କାର୍ଯ୍ୟକ୍ଷମ କରାଯିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି।